ओम नमो भगवते वासुदेवाय। चतुर्थाध्याय। नारद उवाच शृण राजन् स्थिरचित्ते कहिलु जाहा तोऽग्रते तपे हिरण्यकशिपुर सन्तुष्ट होई वेदवर वर प्रार्थना तार शुणी कहिले एष न बखाणी। ब्रह्मवाच शृण हे असुर पुंगव तोहर जन्म ए दुर्लभ जेते मागिलु वर मोते प्राणीଙ୍କୁ दुर्लभ जगते तोहर तपे तोष होई देवी अन्यथा एथे नाही। हेउ तो मन वांछा सिद्धि एमंत कहि वेद विधि तक्षणे गले अंतर्ध्याने मिलिले आपना भुवने एमंते ब्रह्मा वर पाई सुवर्णमय तनु बही अनुज बध मने चिंती विदेश कला विष्णु प्रति बळे जिणिला 10 दिश तिनि भुवन कला बस देव असुर नृप सर्व उरग गरुड गंधर्व सिद्ध चारण विद्याधर ऋषि पितर मुनिवर पिशाच यक्ष रक्षगण भूत बेताल रुद्रगण सकल प्राणी दर्प हरि विश्व संहार बस करी दिगपालଙ୍କ घरु आणी अमूल्य धन रत्नमणि स्वर्ग भुवने स्थान जेते देवଙ୍କ उद्यान सहिते सकल बळे आबोरिले इंद्र भुवने विजय कला सकल बळे आबोरिला इंद्र भुवने विजय कला। विश्वकर्मार शिल्प जहि त्रिलोके पटान्तर नाही त्रैलोक्य लक्ष्मी जहि बसे अशेष संपद प्रकाशे मर्कत भुवि जहि साजे प्रबाल पावछ विराजे स्फटिक पाचेरी आरंभ निर्मित वैदुर्य स्तंभ उपरे विचित्र वसन माणिक्य घटित आसन दिव्य आसन हेममय दिशई दुग्ध फेन प्राय लंबिछि मुकुतार झरा सुवर्ण पुष्प केरा केरा दिव्य कामिनी गण जतहि चलंती इतस्तत होई चरणे नूपुर बाजई रत्न मेखला विराजई बोलंती धन बोलंती रत्नमय स्थले देखंती स्वमुख कमले
ହେମନ୍ତେ ଇନ୍ଦ୍ରର ଭୁବନେ ଅସୁର ବଳେ ତୋଷ ମନେ ତିନି ଭୁବନେ ଏକ ରାଜା ଦେବେ କରନ୍ତି ପାଦ ପୂଜା ପ୍ରଚଣ୍ଡ ତେଜେ ଆଜ୍ଞା କରେ ଯଥେଷ୍ଟ ଖେଳେ ଇନ୍ଦ୍ରପୁରେ ସୁଗନ୍ଧ ମଦ୍ୟପାନ କଲା ସ୍ୱଭାବେ ବିକୃତ ହୋଇଲା ତମ୍ବାର ପ୍ରାୟ ଚକ୍ଷୁ ଜୋଳେ ଦେବେ ମିଳିଲେ ପାଦ ତଳେ ହସ୍ତରେ ଘେନି ଉପାୟନ ଦିଶନ୍ତି ଅରକ୍ଷ ଯେସନ ସ୍ୱଭାବେ ତପ ତେଜ ବଳ ଥିବାରୁ ଦିଶଇ ଉଜ୍ଜ୍ୱଳ ସର୍ବଦେବତା ତାର ପାଶେ ଖଟନ୍ତି ଜୀବନର ଆଶେ ବିଧାତା ବିଷ୍ଣୁ ମହେଶ୍ୱର ଏତ ରହିଲେ ନିଜପୁର ଏହାଙ୍କୁ ଛାଡ଼ି ସର୍ବଦେବା ତାର ଚରଣେ କଲେ ସେବା ଇନ୍ଦ୍ର ଆସନେ କରିବି ଯେ ଇନ୍ଦ୍ରକୁ ଅଧିକ ବିରାଜେ ଗନ୍ଧର୍ବ ମିଳିତା ଚରଣେ ସଙ୍ଗତେ ଅପସରା ଗଣେ ନାରଦ ବିଶ୍ୱାବସୁ ପୁଣ ତୁମ୍ଭରୁ ତୋଷିଲେ ଗାଇଣ ମିଳିଲେ ସିଦ୍ଧ ଋଷି ଗଣେ ସମ୍ଭ୍ରମେ ଅସୁର ଚରଣେ ସ୍ତୁତି କରନ୍ତି ମୁନି ଗଣେ ଗନ୍ଧର୍ବେ ନୃତ୍ୟନ୍ତି ଚରଣେ ବ୍ରାହ୍ମଣ ଆଦି ଚାରି ବର୍ଣ୍ଣେ ସର୍ବ ଆଶ୍ରମ ଯୁକ୍ତ କର୍ମେ ପୂଜନ୍ତି ପିତୃଦେବ ଯଜ୍ଞେ ତାର ଚରଣେ ହବିର୍ଭାଗେ ଶପଥ ଦୀପେ ମହିତଳେ ବିନା ବର୍ଷଣେ ଶସ୍ୟ ଫଳେ ଫୁଲ ଫଳରେ ଭୂମି ପୁରୀ ହୋଇଲା କାମଧେନୁ ସରି ଏମନ୍ତ ବେଳେ ନଭସ୍ଥଳ ଦିଶଇ ଅତ୍ୟନ୍ତ ସୁଢୂଳ ସମୁଦ୍ର ରତ୍ନ ଆଣି ଦିଅନ୍ତି ନଦୀଏ ଅଳ୍ପ ଉଛୁଳନ୍ତି ଲବଣ ଇକ୍ଷୁସୁରାଘୃତ ଦଧି ଦୁଗ୍ଧରେ ସେ ପୂରିତ ପର୍ବତ ଦ୍ରୋଣୀ କ୍ରୀଡ଼ା ଠାବ ସକଳ ଋତୁ ପୂର୍ଣ୍ଣ ନଭ ଦିଗପାଳଙ୍କ ଗଣ ଯେତେ ରହିଲେ ଅସୁର ଆଶ୍ରିତେ ଅସୁର ଦଶ ଦିଗ ଜିଣି ଶପଥ ଦୀପେ ନୃପମଣି ସକଳ ଭାଗ୍ୟ ଭୋଗ କଲା କେବେ ହେ ସନ୍ତୋଷ ନୋହିଲା ଉଗ୍ର ତପସ୍ୟା ଯୋଗୁ ସେହି ବିଶେଷ ଗର୍ଭକୁ ବହଇ ଆଶ୍ଚର୍ଯ୍ୟ ମଦେ ମତ ହୋଇ ଈଶ୍ୱର ବାକ୍ୟ ନ ମାନଇ ଏଣେ ଅନେକ କାଳ ଗଲା ସନକ ସାପେ ଅନର୍ଗଳା ତାହାର ଉଗ୍ର ଦଣ୍ଡ ଦେଖି ତ୍ରିଦଶେ ଭୁବନ ଉପେକ୍ଷୀ ଅତ୍ୟନ୍ତ ଶରଣ ନ ପାଇ
सकल देवदृढ होई। भाळନ୍ତି दश दिग चाହିଁ, କାହିଁ ଦେଖିବୁ ଭାବଗ୍ରାହୀ। ଯେ ଦିଗେ ଛନ୍ତି ଚକ୍ରଧର, ତହିଁକି କରି ନମସ୍କାର। ନିର୍ମଳ ଯୋଗୀ ଜନେ ଯହିଁ, ଗଲେ ପୁନରାଗମ ନାହିଁ। ଏମନ୍ତ ଏକ ମନେ ଭାଳି, କ୍ଷୀର ସମୁଦ୍ର ତୀରେ ମିଳି। ଉନିଦ୍ର ପବନ ଭୋଜନ, ଡାକନ୍ତି ରଖ ଭଗବାନ। ଅନେକ ମତେ କରି ସ୍ତୁତି, ଜଳଧି ତଟେ ସେ ଭ୍ରମନ୍ତି। ମସ୍ତକେ ଦେଇ ବେନିକର, ଡାକନ୍ତି ରଖ ଚକ୍ରଧର। ମହାପୁରୁଷ ଭଗବାନ, ପରମ ଆତ୍ମା ନିରଞ୍ଜନ। ବିଶୁଦ୍ଧ ଆତ୍ମାର ସମୂହ, ନମସ୍ତେ ପ୍ରଭୁ ଦିବ୍ୟ ଦେହ। ଏମନ୍ତ ଦେବ ସ୍ତୁତି ଭଣି, କହଇ ପ୍ରଭୁ ଚକ୍ରପାଣି। ମେଘ ଗମ୍ଭୀର ପ୍ରାୟ ସ୍ଫୁରେ, ସାଧୁ ଜନଙ୍କ ଦୁଃଖ ହରେ। ଭୟ ନ କର ଦେବଗଣ, ତୁମ୍ଭର ହୋଇବ କଲ୍ୟାଣ। ମୋହର ଦରଶନ ଲାଭ, ଅଶେଷ ସମ୍ପଦ ସମ୍ଭବ। ପାପୀ ଅସୁର ଦୁଷ୍ଟପଣ, ପାପୀ ଅସୁର ଦୁଷ୍ଟପଣେ। ଭୟ କରାଏ ଦେବଗଣେ, ଆଉ ନ କର ତୁମ୍ଭେ ଭ୍ରାନ୍ତି। ଏ ଭୟ କରିବି ମୁଁ ଶାନ୍ତି। ଅଳ୍ପ କାଳ ଦୁଃଖ ସହ, ନାଶିବି ତୁମ୍ଭର ସନ୍ଦେହ। ଏ ଯେବେ ଦେବଙ୍କୁ ନିନ୍ଦିବ, ଗୁରୁ ବ୍ରାହ୍ମଣ ନ ନାଶିବ। ସାଧୁ ଜନଙ୍କୁ ଦୁଷ୍ଟପଣେ, ଯେବେ ହିଂସିବ ଅକାରଣେ। ମୋରେ କରିବ ରିପୁ ଭାବ, ତେବେ ବେଗେ ନାଶ ଯିବ। ଏବେ ହାର ନିଜ ସୁତ, ହୋଇବ ନିଷ୍ଠୁର ଭକତ। ଏବେ ହାର ନିଜ ସୁତ, ହୋଇବ ବିଷ୍ଣୁର ଭକତ। ସମରଦର୍ଶୀ ସାଧୁ ଧୀର, ପ୍ରହ୍ଲାଦ ନାମ ତାହାର। ତାହାକୁ ଯେବେ ଲଙ୍ଘିବ, କୋପେ ଅନେକ ଦୁଃଖ ଦେବ। ତାହାଙ୍କୁ ସଙ୍କଟୁ ରଖିବି, ବ୍ରହ୍ମାର ବର ବିନାଶିବି। ନାରଦ ଉବାଚ ଏମନ୍ତ ବିଷ୍ଣୁ ବାକ୍ୟ ଶୁଣି, ଦେବେ ନମିଲେ ଚକ୍ରପାଣି। ଗୋବିନ୍ଦ ଚରଣେ ବିଶ୍ୱାସ, ଜାଣିଲେ ନିଶ୍ଚେ ଜୀବନାଶ। ବିଷ୍ଣୁଙ୍କ ପାଦ ପଦ୍ମେ ନମି, ଚଳିଲେ ଦେବ ନିଜ ଭୂମି। ଏବେ ହୋ ଶୁଣ ଧର୍ମସୂତ, ଭକତ ପ୍ରହ୍ଲାଦ ଚରିତ। ଯାହା ଶୁଣନ୍ତେ ପ୍ରାଣୀ ଦେହେ, ଅଶେଷ ଦୁରିତ ନ ରହେ। ହିରଣ୍ୟକଶିପୁର ଘରେ, ତାହାର ପତ୍ନୀର ନ ରହେ। ହିରଣ୍ୟକଶିପୁର ଘରେ, ତାହାର ପତ୍ନୀର ଉଦରେ।
ଜନ୍ମ ହୋଇଲେ ଚାରିଶ୍ରୁତ ଶୁଣ ପ୍ରହ୍ଲାଦ ଚରିତ। ପ୍ରହ୍ଲାଦ ତାହାଙ୍କ ମଧ୍ୟେ ବିଷ୍ଣୁ ଭଜିଲା ଚିତ୍ତ ସୁଧେ। ଗୁଣେ କି ଦେବା ପଟାନ୍ତର ବିଷ୍ଣୁ ଭକତ ମଧ୍ୟେ ବର। ସତ୍ୟ ସମ୍ପନ୍ନଶୀଳ ଗୁଣେ ସେବଇ ବିଷ୍ଣୁଙ୍କ ଚରଣେ। ସର୍ବଭୂତଙ୍କ ମଧ୍ୟେ ପ୍ରିୟ ସ୍ୱଭାବେ ନିବୃତ ଇନ୍ଦ୍ରିୟ। ସନ୍ଥ ଚରଣେ ଦାସ ପ୍ରାୟେ ଦୁଃଖୀକୁ ଭଜେ ପିତା ସ୍ନେହେ। ସମବୟସ ସ୍ନେହମୟେ ଗୁରୁଙ୍କୁ ସେବେ ଦାସ ପ୍ରାୟେ। ଅସୁର ବଂଶେ ଜାତ ହୋଇ ଅସୁର ଭାବ ହୃଦେ ନାହିଁ। ବିପଦେ ଧୀର ଭାବ ବହି ସମସ୍ତ ନଶ୍ୱର ଭାବଇ। ଇନ୍ଦ୍ରିୟ ବୁଦ୍ଧି ଜୟ କରି ଶାନ୍ତ ଭାବରେ ଦେହ ଧରି। ହରି ଭଜନେ ତାର ମନ ନିଶ୍ଚଳେ ରହେ ସବୁଦିନ। ତାହାର ମହାଗୁଣ ମାନ ମୁନି କହନ୍ତି ପୁଣ ପୁଣ। ସେ ପୁଣି ବିଷ୍ଣୁର ବିଷଏ ଲକ୍ଷିତ ଅଲକ୍ଷିତ ରୁହେ। ଶତ୍ରୁକୁ ଶତ୍ରୁ ପରଂଶ ସେ ଯାର ମହିମା ବିଷ୍ଣୁ ଅଂଶେ। ତାହାକୁ ସାଧୁଗଣ ମଧ୍ୟେ କେବା ନ ଗଣେ ଅପ୍ରମାଦେ। ଯାର ମହିମା ମୁନି ଗଣେ ଚିତ୍ତେ ଭାବନ୍ତି ଅନୁକ୍ଷଣେ। ସ୍ୱଭାବେ ତାର ଶୁଦ୍ଧମତି ହରି ଚରଣେ ନିର୍ତ୍ତୋରତି। ବାଳକ ସଙ୍ଗେ କ୍ରୀଡ଼ା କରେ କ୍ରୀଡ଼ା କନ୍ଦୁକ ନ ସୁମରେ। ଜଡ଼ଙ୍କ ପ୍ରାୟ ହୋଇ ଖେଳେ ଚିତ୍ତ ଗୋବିନ୍ଦ ପାଦ ତଳେ। ନଥାଏ ତାର ସଂଜ୍ଞା ଦେହେ କୃଷ୍ଣେ ଅବିଷ୍ଟ ହୋଇଥାଏ। ମନ ତା ଗୋବିନ୍ଦ ଚରଣେ ସଂସାର ଗୁଣ ସେ ନ ଜାଣେ। ଜାଗ୍ରତେ ଶୟନେ ଭୋଜନେ ଗମନେ କିବା ଜଳପାନେ। ଗୋବିନ୍ଦ ପାଦେ ଚିତ୍ତ ଥାଇ ବିଷୟାର ସେ ଜ୍ଞାନ ନାହିଁ। ବିଷ୍ଣୁ ଚରଣ ଚିନ୍ତି ବୁଲେ ଯେହୋବା ବୋଲେ ଯେତେବେଳେ। ଊର୍ଦ୍ଧ୍ୱେ ଉତ୍କଣ୍ଠେ ନାଦ ସ୍ଫୁରେ ନିର୍ଲଜ ପ୍ରାୟ ନୃତ୍ୟ କରେ। କାନ୍ଦି ହସଇ ଉଚ୍ଚ ନାଦେ ବିଷ୍ଣୁଙ୍କୁ ଭଜଇ ଆନନ୍ଦେ। ନିର୍ମଳ ଭାବେ ଭକ୍ତି ପୂଜେ ବିଷ୍ଣୁ ଚେଷ୍ଟାରେ ମତି ଭୋଳେ। ବିଷ୍ଣୁର ନାମ ମୁଖେ ଭଜି ପୁଲକ କରି ରୋମ ରାଜି। ଆନନ୍ଦେ ଅଶ୍ରୁ ଝର ଝର ନିରତେ ବହେ ଚକ୍ଷୁ ଦ୍ୱାର। ବିଷ୍ଣୁ ଚରଣେ ଭାବ ଭୋଳେ ରମଇ ଅକିଞ୍ଚନ ମେଳେ। ଆତ୍ମା ନିବୃତ୍ତି ଅନୁକ୍ଷଣେ ବିଷୟ ସଙ୍ଗେ ଦୁଃଖ ମଣେ। ଏମନ୍ତେ ପୁତ୍ରର ବିଷଏ
ହିରଣ୍ୟକଶିପୁ ନିର୍ଦ୍ଦୟେ। ଦେଲା ସେ ପୀଡ଼ା ଅତିରେକେ, କେ ସହିପାରେ ନରଲୋକେ। ଯୁଧିଷ୍ଠିରୋବାଚ ହେ ଦେବ ଋଷି ସତ୍ୟବ୍ରତ, ତୁମ୍ଭେ କହିଲ ଅଦ୍ଭୁତ। ନିଜ ପୁତ୍ରକୁ ପିତା ଯେବେ, ଦଣ୍ଡିଲା ଶତ୍ରୁଜନ ଭାବେ। ସେ ସୁଧ ଚିତ ପ୍ରହ୍ଲାଦ, କିମ୍ପା ପଡ଼ିଲା ଏ ପ୍ରମାଦ। କୁପୁତ୍ର ପଣ ଯେ କରନ୍ତି, ପିତାକୁ ରିପୁ ପ୍ରାୟ ଚିନ୍ତି। ତାର କୁଶଳ ଶିକ୍ଷା ଅର୍ଥେ, ପିତା ଚିନ୍ତଇ ଅବିରତେ। ଏ ପୁତ୍ର ପିତା ଅନୁଚର, ସ୍ୱଭାବେ ଶୁଦ୍ଧ ସାଧୁ ଧୀର। ଏହାକୁ କିମ୍ପା ଦୁଃଖ ଦେଲା, ମୋତେ ତ ସନ୍ଦେହ ଲାଗିଲା। ଯେ ପିତା ପୁତ୍ରେ ଦିଏ ଦୁଃଖ, ଏ କଥା ମରଣୁ ଅଧିକ। ଏଣୁ ଦୁଃଖିତ ମୋର ମନ, କହ ହେ ବ୍ରହ୍ମାର ନନ୍ଦନ। ହେମନ୍ତ ଧର୍ମସୁତ ବାଣୀ, ନାରଦ ସଭା ମଧ୍ୟେ ଶୁଣି। କୃଷ୍ଣ ଚରଣେ ଦେଇ ଚିତ, କହିଲେ ବିଷ୍ଣୁର ଚରିତ। ଯେ ବ୍ରହ୍ମ ମୁନିଙ୍କ ଚରଣେ, ସୁଜନ ମନ ଅନୁକ୍ଷଣେ। ସୁଜନ ହିତେ ଭାଗବତ, ଭାଷା ପ୍ରବନ୍ଧେ କଲିଗୀତ। ସପ୍ତମ ସ୍କନ୍ଧେ ଭାଗବତ, କହଇ ବିପ୍ର ଜଗନ୍ନାଥ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟା ସଂହିତାୟା 82 ସପ୍ତମ ସ୍କନ୍ଧେ ବିଷ୍ଣୁ ପ୍ରସନ୍ନ ବର୍ଣ୍ଣନେ ନାମ ଚତୁର୍ଥୋऽଧ୍ୟାୟଃ। ଓಂ ନମୋ ଭଗବତେ ବାସୁଦେବାୟ।